ମହାମାରୀ ଆଳରେ ମହାଲୁଟ୍, ପିପିଇ ପରେ କୋଭିଡ୍ ଟେଷ୍ଟ କିଟ୍ କେଳେଙ୍କାରୀ, ଦୁର୍ନୀତିର ଗୋଦାମ ଓଡ଼ିଶା ରାଜ୍ୟ ଔଷଧ ନିଗମ, ଖୋଲୁଛି ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଗୁମର। ମାସ୍କ ଓ ପିପି କିଟ୍ ପରେ କୋଭିଡ୍ ଟେଷ୍ଟ କିଟ୍ କିଣାରେ ବି ଅନୁକମ୍ପା ଓ ଅନୁଗ୍ରହର ପ୍ରମାଣ ସାମ୍ନାକୁ ଆସିଛି, ଆଉ ତା ପଛକୁ ବଡ଼ ପିସି କାରବାରର ଅଭିଯୋଗ ହୋଇଛି। ତିନୋଟି ଅଲଗା ଅଲଗା କମ୍ପାନୀଙ୍କ ଠାରୁ ଅଲଗା ତିନି ପ୍ରକାର ଦରରେ କିଣାଯାଇଛି କରୋନା ଟେଷ୍ଟ କିଟ୍। ନଜର ପକାନ୍ତୁ ଏହି ପର୍ଚେଜ ଅର୍ଡର ଉପରେ। ଏପ୍ରିଲ 21ରେ ଓଡ଼ିଶା ରାଜ୍ୟ ଔଷଧ ନିଗମ ପକ୍ଷରୁ କଲିକତାର ଏକ କମ୍ପାନୀ ଠାରୁ 2 ଲକ୍ଷ କିଟ୍ ପାଇଁ 26,43,20,000 ଟଙ୍କାର ଅର୍ଡର କରାଯାଇଥିଲା। କିଟ୍ ପିଛା ଦର ଥିଲା 1321 ଟଙ୍କା। ଏବେ ଦେଖନ୍ତୁ ମଇ 7, 2020ର ଏହି ପର୍ଚେଜ ଅର୍ଡର। ଓଏସ୍ଏମ୍ସିଏଲ୍ ପକ୍ଷରୁ 45,000 ଟେଷ୍ଟ କିଟ୍ ପାଇଁ ଭୁବନେଶ୍ୱରର ଏକ ସଂସ୍ଥାକୁ 5,62,05,000 ଟଙ୍କାର ଅର୍ଡର ଦିଆଯାଇଥିଲା। କିଟ୍ ପିଛା ରେଟ୍ ଥିଲା 1125 ଟଙ୍କା, ଆଉ ତାର 4 ଦିନ ପରେ ରାଜ୍ୟ ଔଷଧ ନିଗମ ଦ୍ୱାରା ଦିଆଯାଇଥିଲା ଅନ୍ୟ ଏକ ଅର୍ଡର। ପୁଣି ଭୁବନେଶ୍ୱରର ଏକ ଘରୋଇ କମ୍ପାନୀକୁ 4,920 ଟେଷ୍ଟ କିଟ୍ ପାଇଁ ଅର୍ଡର ଦିଆଯାଇଥିଲା, ଯାହାର ମୂଲ୍ୟ ଥିଲା 48,21,600 ଟଙ୍କା। ଆଉ ଗୋଟିଏ କିଟ୍ର ଦାମ ଥିଲା 980 ଟଙ୍କା। ତେବେ ସମାନ ଟେଷ୍ଟ କିଟ୍ ପାଇଁ ତିନୋଟି ଅଲଗା ଅଲଗା କମ୍ପାନୀକୁ କାହିଁକି ଅର୍ଡର ଦିଆଗଲା? ଯଦି ଗୋଟିଏ କମ୍ପାନୀଠାରେ କମ୍ ଦରରେ କୋଭିଡ୍-19 ଟେଷ୍ଟ କିଟ୍ ମିଳିପାରୁଥିଲା, ତେବେ ଅନ୍ୟ ଏକ କମ୍ପାନୀଠାରୁ ଅଧିକ ଦରରେ କାହିଁକି କିଣାଗଲା? ଏହି ଘଟଣାରେ ବି ସନ୍ଦେହ ଘେରରେ ଥିଲେ ସେତେବେଳେ ଦାୟିତ୍ୱରେ ଥିବା ହେମନ୍ତ ଶର୍ମା। କେବଳ ଅପସାରଣ ନୁହେଁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ। ଯଦି ନେବାର ଥିଲା କମ୍ ରେଟ୍ ବାଲାକୁ ନେବାର ଥିଲା, ତେଣୁ କମ୍ ରେଟ୍ ବାଲାଠୁ ବି ନେବେ, ଅଧିକା ରେଟ୍ ବାଲାଠୁ ବି ନେଲେ ଲୋକଙ୍କ ପାଖରେ ସନ୍ଦେହ ହେଉଛି, ଏମାନେ ବାର୍ଗେନ୍ କରିକି କାଠୁ ଅଧିକା ପଇସା ପାଇକି ହିଁ କିଟ୍ କିଣିଛନ୍ତି ବୋଲି ମୁଁ ସନ୍ଦେହ କରୁଛି। ଯେଉଁମାନେ ବି ଏ କିଣା ବିକାରେ ସାମିଲ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଦୁଃଖଦ ସମୟରେ ଲଢ଼େଇ ଲଢ଼ୁଥିବା ସମୟରେ ଯେଉଁମାନେ ନିଜ ସ୍ୱାର୍ଥକୁ ଦେଖିଛନ୍ତି ସେମାନଙ୍କୁ କୌଣସି ପରିସ୍ଥିତିରେ କ୍ଷମା କରିବା ଉଚିତ ନୁହେଁ। ହେମନ୍ତ ଶର୍ମାଙ୍କୁ ହଟେଇ ଦେବା ଏଇ ପ୍ରକ୍ରିୟା ମାଧ୍ୟମରେ ସରକାର ନିଜର ଦୋଷକୁ ଘୋଡ଼େଇବା ପାଇଁ ପ୍ରୟାସ କରିଛନ୍ତି। ଏତିକିରେ ହେବନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ, ଏଥିରେ ଅନେକ ସମ୍ପୃକ୍ତ ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଏଇ କମ୍ପାନୀକୁ ଦିଆଯିବ, ଏଇ କମ୍ପାନୀକୁ ଦିଆଯିବ ନାହିଁ, ଏଇ ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତି କେବଳ ହେମନ୍ତ ଶର୍ମାଙ୍କର ନୁହଁ। କେବଳ ଏତିକି ନୁହେଁ, କୋଭିଡ୍-19 ଟେଷ୍ଟରେ ବ୍ୟବହାର ହେଉଥିବା ରିଅଲ ଟାଇମ୍ PCR ମେସିନ୍ କିଣାରେ ମଧ୍ୟ ବ୍ୟାପକ ହେରଫେର ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ। ଯେଉଁ ମେସିନ୍ର ଦାମ 4-5 ଲକ୍ଷ ଟଙ୍କା, ସେହି RT-PCR ମେସିନ୍କୁ 12,94,000 ଟଙ୍କାରେ କିଣାଯାଇଛି। ଓଏସ୍ଏମ୍ସିଏଲ୍ର 4 ଏପ୍ରିଲ୍ 2020ର ପର୍ଚେଜ ଅର୍ଡର ଅନୁସାରେ 100ଟି ମେସିନ୍ 12,94,00,000 ଟଙ୍କା ବିନିମୟରେ କିଣାଯାଇଛି, ଅର୍ଥାତ୍ ଏହି ମେସିନ୍ ଗୁଡ଼ିକୁ ଦ୍ୱିଗୁଣା ଦରରେ କିଣାଯାଇଛି। ଆଉ ଏହି ମହା ଘୋଟାଲାରେ କେବଳ ହେମନ୍ତ ଶର୍ମା ନୁହନ୍ତି, ବରଂ ଅନେକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି ବୋଲି କହିଛନ୍ତି ସୁଦର୍ଶନ ଦାସ। ଯେଉଁ ମେସିନ୍ର ଦାମ 4,5,00,000 ଟଙ୍କା, ତାକୁ 12,94,000 ଟଙ୍କାରେ କିଣା ହୋଇଛି 100ଟା ମେସିନ୍। ରିଅଲ ଟାଇମ୍ PCR ମେସିନ୍ରେ ଯେଉଁ ଟେଷ୍ଟିଂ କିଟ୍ ବ୍ୟବହୃତ ହୁଏ, ଏଇ ବାବଦକୁ ଯେଉଁ ଘୋଟାଲା ହେଇଛି, ଇଏ ଗୋଟେ ଉଦାହରଣ ମାତ୍ର, ଯାହାକୁ କୁହାଯାଏ ଟିପ୍ସ ଅଫ୍ ଦି ଆଇସବର୍ଗ, ତଳେ କେତେ ଅଛି ତାର ସୀମା ନାହିଁ। ମହାମାରୀ ଭିତରେ ଖୋଲୁଛି ମହା କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଅଧ୍ୟାୟ, ହେଲେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗ ଷ୍ଟୋରୀ।